ସ୍ୱାଗତ କରୁଛି ଓଡ଼ିଆ ଗୁଡ୍ ନ୍ୟୁଜ୍ ଚ୍ୟାନେଲ୍। ଆପଣମାନେ ସରକାର ଏବେ ନୂଆ ନିୟମ ଜାରି କରିଛନ୍ତି। ନ ଜାଣିଥିଲେ ଜାଣି ନିଅନ୍ତୁ ଏହି ଭିଡ଼ିଓ ମାଧ୍ୟମରେ। ଲ୍ୟାପଟପ୍ ଯୋଜନା, ଯେଉଁଥିରେ ଷ୍ଟୁଡ଼େଣ୍ଟମାନେ ଲ୍ୟାପଟପ୍ ପାଇପାରିବେ। ଭଲ ମାର୍କ ରଖିଥିଲେ ଷ୍ଟୁଡ଼େଣ୍ଟମାନଙ୍କୁ ଲ୍ୟାପଟପ୍ ମିଳିବ। ତାହେଲେ ଲ୍ୟାପଟପ୍ ଯୋଜନା ବିଷୟରେ ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ତେଣୁ ଏ ଭିଡ଼ିଓକୁ ବିନା ସ୍କିପ୍ କରି ଭିଡ଼ିଓରେ ରହିଥାନ୍ତୁ। ଜାଣିବା ଆଜି ଆମେ କେମିତି ଲ୍ୟାପଟପ୍ ମିଳିବ। ଏହି ଲ୍ୟାପଟପ୍ ମିଳିବାକୁ ହେଲେ ଆପଣମାନଙ୍କୁ 18 ବର୍ଷର ଏବଭ୍ ହେବା ବାଧ୍ୟତାମୂଳକ, କାହିଁକି ନା ଏହା 18 ବର୍ଷ ବା ଭୋଟର ପିଲାମାନଙ୍କୁ ଦିଆଯିବ। ଏହା ସରକାରଙ୍କ ନୂଆ ନିୟମ, 2024ରେ ଆଣିଛନ୍ତି ଲ୍ୟାପଟପ୍ ଯୋଜନା। ଏଆଇସିଟିଇ ୱେବସାଇଟ୍ରେ ଯାଇ ଆପଣମାନେ ଅନଲାଇନ୍ କରିପାରିବେ। ଏହା ବାଧ୍ୟତାମୂଳକ 18 ବର୍ଷ ପିଲାମାନଙ୍କ ପାଇଁ। ଏହା ଛାତ୍ରଛାତ୍ରୀ ଅନେକ ସୁବିଧା ପାଇପାରିବେ। ତେଣୁ ସରକାର ଏହି ନିୟମ ପ୍ରଚଳନ କରିଛନ୍ତି। ଏହା ଷ୍ଟୁଡ଼େଣ୍ଟମାନଙ୍କୁ ବହୁତ ସୁବିଧା ମିଳିବ ଓ ଏଥିରେ ବହୁତ କମ୍ ସମୟରେ ଶିକ୍ଷକ ମଧ୍ୟ ଶିକ୍ଷା ଦେଇପାରିବ। ତେଣୁ ଏହି ଲ୍ୟାପଟପ୍ ଯୋଜନା ଅନଲାଇନ୍ କରିବା ପାଇଁ ଶୀଘ୍ର ଯାଇ ଏଆଇସିଟିଇ ୱେବସାଇଟ୍ରେ ଆପଣମାନେ ଅନଲାଇନ୍ କରନ୍ତୁ, କାହିଁକି ନା ଏହା ଏପ୍ରିଲ ମାସରେ ଷ୍ଟାର୍ଟ ହେବ ଓ ଜୁନ୍ ମାସରେ ଶେଷ ହେବ। ଏହାର ଅନଲାଇନ୍ ଡେଟ୍ ହେଉଛି ଏପ୍ରିଲ 1ରୁ ଜୁନ୍ 16 ତାରିଖ ପର୍ଯ୍ୟନ୍ତ ଏହା ଅନଲାଇନ୍ କରିପାରିବେ। ତେଣୁ ଯାଇକି ଶୀଘ୍ର ଅନଲାଇନ୍ କରନ୍ତୁ ଏହି ଲ୍ୟାପଟପ୍ ଯୋଜନାକୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।